ଅନୁଗୁଳ ଜିଲ୍ଲାବାସୀଙ୍କୁ ବିଜେଡି ସରକାରଙ୍କ ଲଲିପପ୍। ନିର୍ବାଚନ ପୂର୍ବରୁ ପ୍ରକଳ୍ପ ନାଁରେ ଚାଷୀଙ୍କୁ ଧୋକା। ଲାଞ୍ଚକର ସରକାରୀ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ମଞ୍ଜୋର ଡ୍ୟାମ୍ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, ଏବେ ବି ଶୁଖିଲା ପଡ଼ିଛି ଜମି। 24 ବର୍ଷର ବିଜେଡି ସରକାରରେ ସରୁଣି ଜଳ ଦୁର୍ଦ୍ଦଶା। ହତାଶ ଚାଷୀ, ପାଣି ଅଭାବରୁ ପଡ଼ିଆ ପଡ଼ିଛି ଜମି, ଆଉ ଲୋକଙ୍କୁ ଭକୁଆ ବନାଉଛନ୍ତି ରାଜ୍ୟ ସରକାର। ପୁରା କାମ ସରିନଥିଲା, ତରବରିଆ ଭାବେ ମଞ୍ଜୋର ଡ୍ୟାମ୍ ଉଦ୍ଘାଟନ କରି ଆଠମଲ୍ଲିକ ଅଞ୍ଚଳର ଚାଷୀଙ୍କୁ ଭୁଆଁ ବୁଲାଇଲେ ରାଜ୍ୟ ସରକାର। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ଜଳସେଚନ ପ୍ରକଳ୍ପ, କିନ୍ତୁ ଚାଷୀଙ୍କ ଜମିକୁ ମାଡ଼ିଲାନି ବୁନ୍ଦାଏ ପାଣି। କେଉଁଠି ପାଇପ୍ ପଡ଼ି ମାଟି ପୋତାଯାଇନି ତ କେଉଁଠି ଚାଷୀଙ୍କ ଜମିକୁ ହୋଇନାହିଁ ପାଇପ୍ ସଂଯୋଗ। ନିମ୍ନମାନର କାମ ଯୋଗୁଁ ଅନେକ ସ୍ଥାନରେ ହାତ ମାରିଲେ ଟାଙ୍କି ଢଳି ପଡ଼ୁଥିବାରୁ ବଢ଼ିବାରେ ଲାଗିଛି ଚାଷୀଙ୍କ ଅସନ୍ତୋଷ। ଚାଷୀମାନେ କିଛି ଖୁସି ନାହାନ୍ତି, ସବୁ ନିମ୍ନମାନର କାମ ହେଉଛି, ଆଉ ଖାଲି ସେଭଳିଆ ଖାଲି ପକେଇକି ଯାଉଛନ୍ତି, ଚାଷୀମାନଙ୍କ କଥା କିଛି ଶୁଣୁନାହାନ୍ତି। ଯଦି ସବୁଆଡ଼େ ପାଇପ୍ ଫାଟୁଛି, ପାଣି ସବୁଆଡ଼େ ଲିକ୍ ହେଉଛି, କାମ କିଛି ଠିକ ନାହିଁ। ଏ ମାଞ୍ଜୁରବାଲା ନିଜ ନିଜ ହିସାବରେ ଦେଇକି ପଳାଉଛନ୍ତି, ଚାଷୀମାନଙ୍କ କଥା କିଛି ଶୁଣୁନାହାନ୍ତି। ଏଠି ଟିକେ ଦେବ କି ସେଠି ଟିକେ ଦେବ, ସବୁ ତଳ ଜାଗାମାନଙ୍କୁ ଟିକେ ଦେଇଛନ୍ତି, ଆଉ ଜମିଗୁଡ଼ାକରେ ଠିକ୍ ଜାଗାରେ ବି ଟିକେ ଦେଉନାହାନ୍ତି। ପାଣି ବିଲକୁଲ ଆମ ଟୋଟାଲି ହେଉନୁ। ଯେଉଁ ପାଇପ୍ ଲାଇନ୍ କରିଛନ୍ତି, ସେ ପାଇପ୍ ଲାଇନ୍ କୌଣସି ମାନେ ଗ୍ରାଇଣ୍ଡିଂ ତାର ମାନେ ଗୋଟେ କୌଣସି ଲାଇନ୍ କରିନାହିଁ, ସବୁ ଖାଲ ଭିତରେ ସବୁ ଟାଙ୍କି ଇଏ ଟି କରିକି ତାଙ୍କର ଇଏ କରିକି କରିଛନ୍ତି ସବୁ। ସେ ଟାଙ୍କି ଗୁଡ଼ାକ ସବୁ ବାଲିରେ ଥୋଇ ଦେଇଛନ୍ତି, ସେ ଟାଙ୍କି ଗୁଡ଼ାକ ସବୁ ଢଳି ପଡ଼ିବ। ଗତ 12 ତାରିଖରେ ଭର୍ଚୁଆଲରେ ପ୍ରକଳ୍ପ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। 51 କୋଟି 71 ଲକ୍ଷ ଟଙ୍କା ବ୍ୟୟରେ ଅନୁଗୁଳ ଆଠମଲ୍ଲିକ ଉପକଣ୍ଠ ମଞ୍ଜୋର ଜଳସେଚନ ପ୍ରକଳ୍ପର ବାମ ପାର୍ଶ୍ୱ ଭୂତଳ ପାଇପ୍ ଲାଇନ୍ ପ୍ରକଳ୍ପ ଲୋକାର୍ପିତ ହୋଇଥିଲା। ଏହି ପ୍ରକଳ୍ପ ଦ୍ୱାରା ଆଠମଲ୍ଲିକର 28 ଗାଁର 2013.5 ହେକ୍ଟର ଚାଷ ଜମି ଜଳସେଚନ ଲକ୍ଷ୍ୟ ଥିଲା। ଏପଟେ ଆଠମଲ୍ଲିକରେ ବୁଡ଼ି ଯାଉଥିବା ବିଜେଡ଼ିକୁ ଉଦ୍ଧାର ପାଇଁ ମଞ୍ଜୋର ପ୍ରକଳ୍ପକୁ ନିର୍ବାଚନରେ ଲଲିପପ୍ କରିଥିବା କହିଛନ୍ତି ଲୋକେ। ଆପଣଙ୍କର ମଞ୍ଜୋର ଡ୍ୟାମ୍ର ସମ୍ପ୍ରସାରଣ ଆଇକଟର ଉଦ୍ଘାଟନ, ଶୁଭ ଉଦ୍ଘାଟନ, ଯାହାକି ଅଣ୍ଡରଗ୍ରାଉଣ୍ଡ ପାଇପ୍ଲାଇନ୍ ମାଧ୍ୟମରେ କରାଯାଇଅଛି। ଏହାଦ୍ୱାରା ଆପଣଙ୍କର 2000 ହେକ୍ଟରକୁ ଜଳସେଚିତ କରାଯାଇପାରିବ। ବର୍ତ୍ତମାନ ଆପଣଙ୍କର ପାଇପ୍ଲାଇନ୍ ଆପଣଙ୍କର ବିଛାଯାଇଛି, କାମ ସରିଯାଇଛି, କିନ୍ତୁ ବର୍ତ୍ତମାନ ଟେଷ୍ଟିଂ, ଟ୍ରାଏଲ୍ ରନ୍, ଆଉ ଆସନ୍ତା ଖରିଫ ଋତୁରେ କମିସନିଂ କରାଯିବ ବୋଲି ଧାର୍ଯ୍ୟ କରାଯାଇଅଛି। ଏହାଦ୍ୱାରା 28 ଗ୍ରାମ ଆଉ 10,000 ଉପଭୋକ୍ତା ବେନିଫିଟେଡ୍ ହେବେ। 2013 ହେକ୍ଟର କରୁଛି, ଥ୍ରୁ ୟୁଜିପିଏଲ୍ ସିଷ୍ଟମରେ କରିବ। ମଞ୍ଜୋର ଇରିଗେସନ୍ ପ୍ରୋଜେକ୍ଟରେ ୟୁଜିପିଏଲ୍ ସିଷ୍ଟମ 2013 ହେକ୍ଟର ଆଡ଼ିସନାଲ୍ ଆଇକଟକୁ ଆମେ ଦେଉଛୁ ଥ୍ରୁ ୟୁଜିପିଏଲ୍ ସିଷ୍ଟମ। ଏହାର ଆକ୍ଚୁଆଲି ଏଗ୍ରିମେଣ୍ଟ କଷ୍ଟ ହେଉଛି 51.81 କ୍ରୋର୍ସ, ଯେଉଁଟାକି ଆପଣଙ୍କର ରହୁଛି ମେଣ୍ଟେନାନ୍ସ ରହୁଛି ଫର 5 ଇୟର୍ସ, ତ କାମ ସରିଗଲାଣି, ଫର ଆନଦର 5 ଇୟର୍ସ ବି ଯାହା ଆପଣଙ୍କର ମେଣ୍ଟେନାନ୍ସ ରହିବ, ଲାଇକ୍ ପାଇପ୍ର ମେଣ୍ଟେନାନ୍ସ ରହିଲା କି ଭାଲ୍ ଫାଲ୍ ଯାହା ରହିବ, ଦାଟ୍ ୱିଲ୍ ବି ଟେକନ୍। ଆକ୍ଚୁଆଲି ଆପଣଙ୍କର 28 ଭିଲେଜ୍ ଆଦ୍ୱାରା ବେନିଫିଟେଡ୍ ହେବେ। ଶିଳ୍ପବିହୀନ ଆଠମଲ୍ଲିକ ଅଞ୍ଚଳରେ କୃଷି ଲୋକଙ୍କ ମୁଖ୍ୟ ରୋଜଗାରର ମାଧ୍ୟମ ହୋଇଥିବା ବେଳେ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଅଞ୍ଚଳବାସୀଙ୍କୁ ଧୋକା ଦେଇଥିବା ଚର୍ଚ୍ଚା ହେଉଛି। ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜ ପ୍ରଧାନଙ୍କ ସହ ତପନ ଦାସ ଏବଂ ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।